ସେ କେବେ ବଡ଼ ଦେଉଳକୁ ଯାଇନାହାନ୍ତି, ବଡ଼ ଠାକୁରଙ୍କ ମହାପ୍ରସାଦ ବି ଖାଇନାହାନ୍ତି। ହେଲେ ପ୍ରେମ ଉଡ଼ାଇନି କାଣିଚାଏ ବି, କାରଣ ସେ ଯବନ ମୁସଲମାନ। ତାଙ୍କ ପିତୃଦତ୍ତ ଧର୍ମ ଇସଲାମ ହୋଇଥିଲେ ବି ସେ ବନ୍ଧା ପଡ଼ିଛନ୍ତି କାଳିଆ ପ୍ରେମରେ। ତୁଳିରେ ତୁଳିରେ କାଳିଆକୁ ତୋଳି ଧରିଥିବା ଏ ମହିଳା ହେଉଛନ୍ତି ଜରିନା ବିବି। ନାଁରୁ ହିଁ ଆପଣ ତାଙ୍କ ଧାର୍ମିକ ପରିଚୟ ପାଇଯାଇଥିବେ। ସକାଳ ଧୂପରୁ ସଞ୍ଜ ଆଳତି ଯାଏ ତାଙ୍କ ମନରେ ବସା ବାନ୍ଧିଛି କାଳିଆ ପ୍ରେମ। ତୁଣ୍ଡରେ ଜଗନ୍ନାଥଙ୍କ ନାମ ଓ ହାତର ତୁଳି ଧରି ସେ ଆଙ୍କି ଚାଲିଛନ୍ତି ବିଶ୍ୱ ବିନ୍ଧାଣୀଙ୍କ ଛବି। ଖୋର୍ଦ୍ଧା କଡ଼ବ ଗ୍ରାମର ଅମୀର ଖାନ୍ଙ୍କ ପତ୍ନୀ ଜରିନା ହିନ୍ଦୁ ରୀତିନୀତି ଅନୁଯାୟୀ ନିଜ ଘରେ ଆଲ୍ଲାଙ୍କ ସ୍ଥାନରେ ଜଗନ୍ନାଥଙ୍କୁ ରଖି ସକାଳ ଧୂପ ଓ ସଞ୍ଜ ଆଳତି ଦେଉଛନ୍ତି ଏବଂ ତୁଳସୀ ଚଉରାମୂଳେ ପୂଜା କରୁଛନ୍ତି। ଜାତି ଧର୍ମ ବର୍ଣ୍ଣଠାରୁ ଉର୍ଦ୍ଧ୍ୱରେ ଉଠି ଓଡ଼ିଆଙ୍କ ବଡ଼ ଦିଅ ଶ୍ରୀ ଜଗନ୍ନାଥଙ୍କୁ ସେ ନିଜର ଭାଗ୍ୟ ବିଧାତା ବୋଲି ମାନି ନେଇଛନ୍ତି। ମୋ ପିଲାବେଳୁ ମୋର ଭକ୍ତି ଥିଲା ଜଗନ୍ନାଥଙ୍କ ଉପରେ, ଯେ ମୁଁ ବହୁତ ଜଗନ୍ନାଥ ଭଲ ପାଏ। ମୋତେ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହାୟତା ମିଳିଥାଏ, ସେ କିଛି ହେଲ୍ପ କରନ୍ତେ, ତାହେଲେ ମୁଁ କିଛି ଆଗକୁ ବଢ଼ିବାକୁ ଚାହୁଁଛି। ଯେ ମୁଁ କେଉଁ ମେଳା ହେଉ ଯେଉଁଥିରେ ଯାହା ହେଉ ପଛେ ମୁଁ କିଛି ଜଗନ୍ନାଥର ତିଆରି କରିକି ମୁଁ ନିଜେ ଆଗକୁ ଯିବାକୁ ଚାହୁଁଛି। ତାଙ୍କର ପୂଜା ଆଉ ଭକ୍ତି ଦେଖିକି ମାନେ ମୁଁ ପୁରା ଆଶ୍ଚର୍ଯ୍ୟ। ସେ ମୋ ସହିତ କିଛି ମିଶିକି କରିବାକୁ ଚାହିଁଲେ, ମୋତେ ବି ମାନେ ତାଙ୍କୁ ଦେଖିକି ବି କିଛି ଜଣାପଡ଼ିଲାନି ଯେ ନାଇଁ ସିଏ ବି ମୁସଲିମ କି ହିନ୍ଦୁ, ମୋତେ ସେଇଟା କିଛି ଜଣାପଡ଼ିଲାନି। ସେ କିଛି ପ୍ରଶିକ୍ଷଣ ବ୍ୟବସ୍ଥାରେ ରହିଲେ ମୋତେ ବହୁତ ଖୁସି ଲାଗନ୍ତା, ମୁଁ ତାଙ୍କ ପଡ଼ୋଶୀ ହିସାବରେ ବି ଏତିକି କହୁଛି। କେବଳ ଠାକୁରଙ୍କ ପୂଜା କି ଭକ୍ତି ନୁହେଁ, ହାତର ତୁଳି କହୁଛି ଜଗନ୍ନାଥ ମହାପ୍ରଭୁଙ୍କ କାହାଣୀ। ରଙ୍ଗୀନ କାଗଜ ସାହାଯ୍ୟରେ ମହାପ୍ରଭୁଙ୍କୁ କରୁଛନ୍ତି ଜୀବନ୍ତ। ତାଙ୍କ ଚିତ୍ର ଦେଖିଲେ ମନ ଭିତରେ ସୃଷ୍ଟି ହେଉଛି ଭକ୍ତିର ଜୁଆର। ମାତ୍ର ବିଡ଼ମ୍ବନା, ଗରିବ ପରିବାର ଜରିନାଙ୍କ ପାଇଁ ନାହିଁ ସୁଯୋଗ ଓ ସମ୍ଭାବନା। ତାଙ୍କ ହାତର ନିଖୁଣ କାରୁକାର୍ଯ୍ୟକୁ ଯଦି ପ୍ରୋତ୍ସାହନ ଓ ସହଯୋଗ ମିଳନ୍ତା, ତେବେ ମୁସଲମାନ ହୋଇ ମଧ୍ୟ ଆମ ଜାତି ଧର୍ମ ଓ ବର୍ଣ୍ଣର ନିଦର୍ଶନ ଦେଇପାରନ୍ତେ ଜରିନା। ଜଣେ ମୁସଲମାନ ମହିଳା ହୋଇ ଜଗନ୍ନାଥ ପ୍ରେମରେ ଜଗନ୍ନାଥ ସଂସ୍କୃତିକୁ ନେଇ ଯେଉଁ ସବୁ କଳାକୃତି କରିଛନ୍ତି ତାହା ନିଶ୍ଚିତ ଭାବରେ ଅଭିନନ୍ଦନୀୟ ଏବଂ ସ୍ୱାଗତଯୋଗ୍ୟ। ତାଙ୍କର ଆର୍ଥିକ ସ୍ଥିତିର ଉନ୍ନତି ପାଇଁ, ତାଙ୍କର ଶିଳ୍ପର ବିକ୍ରିବଟା ପାଇଁ ସରକାର ଯଦି କୌଣସି ପଦକ୍ଷେପ ନିଅନ୍ତେ, ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତେ, ତାଙ୍କର ସାମ୍ପ୍ରଦାୟିକ ସଦ୍ଭାବନାର ଯେଉଁ ବାର୍ତ୍ତା ଦେଉଛନ୍ତି ତାକୁ ଆଗକୁ ନେବା ପାଇଁ ସରକାର ଯଦି କିଛି ସାହାଯ୍ୟ କରନ୍ତେ, ଅଞ୍ଚଳର ସମସ୍ତ କଳାକାର କୃତଜ୍ଞ ରୁହନ୍ତେ। ପରିବାରର ଫାଇନାନ୍ସିଆଲି କଣ୍ଡିସନ୍ଟା ଖରାପ, ତେଣୁକରି ତାଙ୍କ ସ୍ୱାମୀ ଜଣେ ଦିନ ମଜୁରିଆ, ତେଣୁ ତାକୁ କିଛି କରିକି ସେ ବିଜନେସ୍ ଆକାରରେ ତ ଯାଉନଥିଲେ, କିନ୍ତୁ ତାଙ୍କୁ ଭଲ ପାଉଥିବାରୁ ସେ ତାଙ୍କୁ ବହୁତ ପ୍ରକାର ଜିନିଷ ସେ ତିଆରି କରିଛନ୍ତି, ଯେଉଁଟାକି ଶ୍ରୀ ଜଗନ୍ନାଥଙ୍କ ମହାପ୍ରଭୁଙ୍କର। ତେଣୁ ମୁଁ ଆଶା କରୁଛି ଭଗବାନ ଶ୍ରୀ ଜଗନ୍ନାଥଙ୍କ ମହାପ୍ରଭୁଙ୍କର ଯଦି ଦୟାରୁ କି ତାଙ୍କ ଆଶୀର୍ବାଦରୁ ଇଏ ଆଗକୁ ବଢ଼ିପାରିଲେ ଭଲ। ଯିଏ ଜଗନ୍ନାଥ ସିଏ ଆଲ୍ଲା, ସିଏ ଯୀଶୁ। ଜାତି ଧର୍ମ ନିର୍ବିଶେଷରେ ଆମେ ସଭି ଏକ। ଭାରତୀୟ ସଂସ୍କୃତିର ଏହି ମହାମନ୍ତ୍ରର ଜ୍ୱଳନ୍ତ ନିଦର୍ଶନ ହେଉଛନ୍ତି ଜରିନା। ସରକାର ବାହାଦୁର ଜରିନାଙ୍କ ଉପରେ ଦୃଷ୍ଟି ପଡ଼ୁ, ତାଙ୍କ ଚିତ୍ର ପାଇଁ ସମ୍ଭାବନା ଓ ସୁଯୋଗ ସେତୁଟିଏ ତିଆରି କରନ୍ତୁ ରାଜ୍ୟ ସରକାର। ବେଗୁନିଆରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।